ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଚାଉଳିଆ ଖମାର। ଶିଶୁ ବୋଧ କାହାଣୀ, ଦୟାଳୁ ବିଲେ। କଲିକତା ସହରରେ ତୁମ ପରି ଛୋଟ ପିଲାଟିଏ ଥିଲା। ପିଲାଦିନେ ତାଙ୍କର ବାପା ମା' ତାଙ୍କୁ ଆଦରରେ ବିଲେ ବୋଲି ଡାକୁଥିଲେ। ଭିକ ମାଗିବା ପାଇଁ ତାଙ୍କ ଘର ପାଖକୁ ସବୁଦିନେ ଅନେକ ଗରିବ ଓ ଦୁଃଖୀ ଲୋକ ଆସୁଥିଲେ। ବିଲେ ସେମାନଙ୍କୁ ଦେଖି ଘରର ଫାଟକ ଖୋଲି ଦେଉଥିଲା। ଘର ପାଖକୁ ଡାକି ଯିଏ ଯାହା ମାଗିଲା ଦେଇ ଦେଉଥିଲା। ବିଲେର ଏହି ଦୟାଳୁ ଗୁଣ ଯୋଗୁଁ ଗରିବ ଲୋକମାନେ ତାକୁ ଖୁବ୍ ଭଲ ପାଉଥିଲେ। ହେଲେ ଘରର ଦରକାରୀ ଜିନିଷଗୁଡ଼ିକ ବିଲେ ଦେଇ ଦେଉଥିବାରୁ ତାଙ୍କ ମା' ବହୁତ ମନ ଦୁଃଖ କରୁଥିଲେ। ସେ ଭିକାରୀମାନଙ୍କୁ ଘରର ଦରକାରୀ ଜିନିଷ ଗୁଡ଼ିକ ନ ଦେବା ପାଇଁ ବିଲେକୁ ବୁଝାଉଥିଲେ। କିନ୍ତୁ ବିଲେ କିଛି ବୁଝୁନଥିଲା। ଦିନେ ବିଲେର ମା' ବ୍ୟସ୍ତ ହୋଇ ବିଲେକୁ ଘରର ଉପର ମହଲାକୁ ଡାକିନେଇ ବିଲେକୁ ସେଇ ଘର ଭିତରେ ରଖି ବାହାରୁ ତାଲା ପକାଇଦେଲେ। ବିଲେ ଯେତେ ଡାକିଲେ କବାଟ ଖୋଲିଲେ ନାହିଁ। କିଛି ସମୟ ପରେ ଜଣେ ଭିକାରୀ ଆସି ଭିକ ମାଗିଲା। ବିଲେ ତା' ଡାକ ଶୁଣି ଝରକା ଫାଙ୍କରେ ତଳକୁ ଚାହିଁଲା। ଭିକାରୀଟି ଖଣ୍ଡେ ଚିରା ଲୁଗା ପିନ୍ଧିଥିଲା। ସେ କିଛି ଘୋଡ଼େଇ ହୋଇନଥିଲା। ଶୀତରେ ଥରୁଥିଲା। ଭିକାରୀଟିର କଷ୍ଟ ଦେଖି ବିଲେ ମନରେ ବହୁତ ଦୁଃଖ ହେଲା। ସେ ମା'ଙ୍କର ବାକ୍ସ ଖୋଲି ନୂଆ ଚାଦରଟିଏ ବାହାର କଲା। ଝରକା ପାଖରେ ଆସି ଭିକାରୀର ହାତ ପାଖକୁ ଚାଦରଟିକୁ ପକାଇଦେଲା। ଭିକାରୀଟି ବିଲେର ଦୟାଳୁ ଗୁଣ ଦେଖି ଖୁବ୍ ଖୁସି ହେଲା। ଚାଦରଟିକୁ ଘୋଡ଼େଇ ହୋଇ ମନ ଖୁସିରେ ଚାଲିଗଲା। ଏହି ଦୟାଳୁ ପିଲାଟି ବଡ଼ ହୋଇ ସ୍ୱାମୀ ବିବେକାନନ୍ଦ ଭାବରେ ପରିଚିତ ହେଲେ। ସମସ୍ତ ଅଭିଭାବକମାନଙ୍କୁ ଅନୁରୋଧ ରହିଲା କି ଶିଶୁଙ୍କୁ ଏହିପରି ଗପଟିକୁ ଶୁଣାଇ ଅଭ୍ୟାସ କରାଇବେ ଓ ଏକ ଭିଡ଼ିଓ କରି ଗ୍ରୁପରେ ପଠାଇବେ। ଧନ୍ୟବାଦ।